ବଲାଙ୍ଗୀରରେ ଦାରିଦ୍ରତାର କରୁଣ ଚିତ୍ର। ଚାଉଳ ପାଇଁ ଅନ୍ଧ ବାପା ସହ 15 କିଲୋମିଟର ଚାଲିଲେ ଦିବ୍ୟାଙ୍ଗ ପୁଅ। ବେଲପଡ଼ା ବ୍ଲକ ଧୂମାଭଟା ପଞ୍ଚାୟତ ଅନ୍ତର୍ଗତ ହଟକଟ ଗାଁରେ ସେବାର ଖମାରୀ ଅନ୍ଧ ହୋଇଥିବା ବେଳେ ପୁଅ ଭୀଷ୍ମ ଖମାରୀ ଦିବ୍ୟାଙ୍ଗ ଉଭୟ ରାସନ ପାଇଁ ଚାଲି ଚାଲି ଖମାରୀ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଯାଉଥିଲେ। ତେବେ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଥିଲା ଏହି ଦୁଇ ଦିବ୍ୟାଙ୍ଗଙ୍କୁ ବାଟ ଦେଖାଉଥିଲେ ସାନ ନାତି। ଏହି ଘଟଣାର ଖବର ପାଇ କେତେକ ସ୍ୱେଚ୍ଛାସେବୀ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିଥିଲେ। ଉଭୟଙ୍କୁ ବ୍ଲକ କର୍ତ୍ତୃପକ୍ଷ ନିକଟକୁ ନେଇ ସହାୟତା ଯୋଗାଇଥିବା ପାଇଁ ଦାବି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ଗରିବ ଦିବ୍ୟାଙ୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସେବାର ଓ ଭୀଷ୍ମଙ୍କ ଭଳି ଗରିବ ହିତାଧିକାରୀ କେମିତି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ହେଟା ନୂଆ ଲୋକମାନଙ୍କର ଲିଷ୍ଟ ଆସିଛେ ବୋଲିକରି ଲୋକେ କହିଲେ ଯେ ସେ ଉଦ୍ଦେଶ୍ୟରେ ଯେଉଁ ବୁଆ ଗଲା ଥର ତ ଗଲା ମାସେ ମୋର ଛୁଆ 4ଟାର କେଁଟା ଯେ ଚାଉଲ ନେଇ ମିଳିଲା, ଏଇଟା ଏ ମାସେ ଯଦି କଟିଯିବା ବୋଲେ ଭତ୍ତା ଆର ମାସକେ ଯେକରି ମିଳିବା, ହେତେ ଦିନ କାଣାକେ ଚଲ୍ମି। ମାତ୍ର ଚାଉଲ ଟିକେ କର ଲାଗି 15 କିଲୋମିଟର ଜଣେ ଦିବ୍ୟାଙ୍ଗ ବାପା ଗୋଟେ ଦିବ୍ୟାଙ୍ଗ ପୁଅକେ ରିକ୍ସାରେ ଠେଲି ଠେଲି ନେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବେଲପଡ଼ା ବ୍ଲକ କେନ୍ ହିସାବରେ ପ୍ରଶାସନ କାମ କରୁଛେ ସେଟା ସ୍ପଷ୍ଟ ବାରି ହେଉଛେ। ମୁଇଁ ଆମର ଏମ୍ଆଇ ବେଲପଡ଼ା ସାଙ୍ଗେ ଡିସ୍କସନ୍ କରିଥିଲି ଏ ବାବଦରେ, ଆଉ ମୁଁ ଯାହା ଜାଣିବାକୁ ପାଇଲି କି ଆମର ଯେନ୍ NFSC ସାଇଟ୍ଟା ଅଛି ସେଇଟା ଏବେ ନାଇଁ ଚାଲ୍ବାର୍, ୱାନ୍ସ ସାଇଟ୍ ଓପନ୍ ହେଲା ପରେ ଆମେ ତାର ବ୍ୟବସ୍ଥା କର୍ମା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।